ବାଲ୍ୟାପାଳ ବ୍ଲକ ପ୍ରତାପପୁରଠାରେ ବିଜୁ ଜନତା ଦଳ ପକ୍ଷରୁ ବିଶାଳ କର୍ମୀ ସମ୍ମିଳନୀ ଏବଂ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବସ୍ତାର ବିଧାୟକ ପ୍ରାର୍ଥିନୀ ସୁବାସିନୀ ଜେନାଙ୍କୁ ଜଗାଇ କୃଷ୍ଣଚନ୍ଦ୍ର ପିପିଲି ମହାବିଦ୍ୟାଳୟଠାରୁ ବିଶାଳ ପଟୁଆରରେ ହଜାର ହଜାର କର୍ମୀ ପ୍ରତାପପୁରଠାରେ କର୍ମୀ ସମାବେଶ ସ୍ଥଳକୁ ପାଛୋଟି ଆଣିଥିଲେ। ଏହି କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବରେ କଂଗ୍ରେସ ଦଳ ଛାଡ଼ି ବହୁ ନେତା ଓ କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ପୂର୍ବତନ ସାଂସଦ ତଥା ଖୋର୍ଦ୍ଧା ଜିଲ୍ଲା ପର୍ଯ୍ୟବେକ୍ଷକ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଏବଂ ବସ୍ତା ବିଧାୟିକା ପ୍ରାର୍ଥିନୀ ସୁବାସିନୀ ଜେନା ସମସ୍ତ କର୍ମୀମାନଙ୍କୁ ଉତ୍ତରୀୟ ଓ ଟୋପି ପିନ୍ଧାଇ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ କରାଇଥିଲେ। ଏହି ସଭାରେ ବସ୍ତା ବିଧାୟିକା ପ୍ରାର୍ଥିନୀ ସୁବାସିନୀ ଜେନା ଭୋଟ ଭିକ୍ଷା କରିଥିଲେ। ରାଜ୍ୟ ସରକାର ମହିଳାଙ୍କ ପ୍ରତି ବିଭିନ୍ନ ଯୋଜନା ମାଧ୍ୟମରେ ଆତ୍ମନିର୍ଭରଶୀଳ କରାଇଛନ୍ତି। ମହିଳାଙ୍କୁ ଗୁରୁତ୍ୱ ଦେଇ ସ୍ୱାସ୍ଥ୍ୟ କ୍ଷେତ୍ରରେ 10 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଆଜିର ସମାବେଶରେ 70% ମହିଳା ଯୋଗ ଦେଇଥିଲେ। ଏହି କର୍ମୀ ସମାବେଶକୁ ପଞ୍ଚାୟତ ସଭାପତି ଅଜୟ କୁମାର ପାତ୍ର ମଞ୍ଚ ସଞ୍ଚାଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କୃଷକ ସେଲ୍ ସଭାପତି ଅଜୟ ସାମଲ, ଜିଲ୍ଲା ଛାତ୍ର ସଭାପତି ସିମନ ଦାସ ମହାପାତ୍ର, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶଶଧର ପ୍ରଧାନ, ଜିଲ୍ଲା ପରିଷଦ ବେଣୁଧର ଜେନା, ନିଶାକାର ସେଠୀ, ସରପଞ୍ଚ କସ୍ତୁରୀବାଳା ପାତ୍ର, ସମିତି ସଦସ୍ୟା କାବେରୀ ରାଣୀ ରାଉତ ପ୍ରମୁଖ ଯୋଗଦେଇ ବିଜେଡି ସରକାରଙ୍କର ଜନକଲ୍ୟାଣ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇଥିଲେ। ଯୁବନେତା ଅଶ୍ୱିନ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। କଂଗ୍ରେସ ଦଳ ଛାଡ଼ି ସୁଶାନ୍ତ ଦାସ, ବସନ୍ତ ଦାସ, ନବକାଞ୍ଚ ଜେନା, ସୁରେନ୍ଦ୍ର ଦାସ, ପୂର୍ବତନ ପ୍ରଧାନ ଶିକ୍ଷକ ରେବତୀ ଜେନା, ଝାଡ଼େଶ୍ୱର ନାୟକ ପ୍ରମୁଖ ଶତାଧିକ ନେତା ଓ କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ଜନତା ଦଳ ତରଫରୁ ବିଶାଳ କର୍ମୀ ବୈଠକ ଅନୁଷ୍ଠିତ ହୋଇଥିଲା। ଆଉ ସେ ବିଶାଳ କର୍ମୀ ବୈଠକରେ ଅନ୍ୟ ଦଳ ଛାଡ଼ି ବହୁ ସଂଖ୍ୟାରେ ଭାଇମାନେ, ବନ୍ଧୁମାନେ, ଭଉଣୀମାନେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହେଲେ। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାମକୁ ଦେଖି ଲୋକମାନେ ଅନୁପ୍ରାଣିତ ହେଉଛନ୍ତି। କେବଳ ଓଡ଼ିଶାବାସୀ ଆମ ବସ୍ତା ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ ଆଲୋଚନାର ପରିସରକୁ ଆଣି ଏଠି କେବଳ ପ୍ରଗତି ହିଁ ପ୍ରଗତି, ବିକାଶ ହିଁ ବିକାଶ ହେଇଛି। ଗଣମାଧ୍ୟମର ଭାଇମାନଙ୍କୁ ନିଶ୍ଚିନ୍ତ ଭାବରେ କହିବାକୁ ଉଚିତ ମନେ କରିବି ଯେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବହୁ ଯୋଜନା କରିଛନ୍ତି। ଯୋଜନାରେ କି ସାଧାରଣ ମଣିଷଟିଏ ଉପକୃତ ହେଉଛି। ବାଲ୍ୟାପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ଏ1 ଓଡ଼ିଶା।